ମତେ ଲାଗୁଛି ତମକୁ ନିଦ ଲାଗିଲାଣି ବୋଧେ। ତମେ କିଏ କହୁଛ କୁହନି? ନମ୍ବର କୋଉଠୁ ପାଇଲ? ନମ୍ବର ଟା କୋଉଠୁ ପାଇଲି? ହଁ, ଜଣକୁ ନମ୍ବରଟା ଭଲ କୋଉଠୁ ପାଇଲ? ଟାଇମ ନମ୍ବର ଟା ମିଳିବନି ନା। କୋଉଠୁ ପାଇଲ କୁହନି? ନମ୍ବର ଟା ମିଳୁ ମିଳୁ ମିଳିଗଲା ଆଉ। ମିଳୁ ମୁଳୁ କୋଉଠୁ? ଉଡୁ ଉଡୁ ଆସିଲା ତ। ଉଡୁ ଉଡୁ ଆସିଗଲା ଆଉ। ଏଇ ଯୋଉ ଆସିନଥିଲା ଏଇ ବାତ୍ୟା ଟା, ଓ, ବାତ୍ୟାରେ ନମ୍ବର ମିଳୁଛି ତମକୁ? ଆଉ ନମ୍ବର ମିଳିଲା ମତେ। ମୁଁ ତ ତମକୁ ଚିହ୍ନିନି। କଥା ହେଲେ ସିନା ଚିହ୍ନିବ। କଥା ହେଲେ ଚିହ୍ନିମି, କାହିଁ କଥା ହେମି ତମ ସହିତ? କାହିଁ କଥା ହବନି କି? କାହିଁ କଥା ହେବି? ତମକୁ ମୁଁ ଚିହ୍ନିନି ଜାଣିନି, କାହିଁ କଥା ହେବି? କଣ ପାଇଁ କଥା ହବନି? କଣ ପାଇଁ? କାହିଁ କଥା ହେମି ତମ ସହିତ କହୁନ? କଣ ପାଇଁ କଥା ହେବି କହୁନ? କଣ ପାଇଁ କଥା ହବନି? ଏଇ ରିଜିନ ପାଇଁ ମୁଁ କଥା ହେବିନି କହୁନ? ମୁଁ ତମକୁ ଚିହ୍ନିନି, ଜାଣିନି, କାହିଁ କଥା ହେବି? ହଁ, ସେ କଥା ହେଲେ ସିନା ଚିହ୍ନିବ ଜାଣିବ। ଗୋଟେ ମଣିଷକୁ କେବେ କେହି ଜାଣିଥାଏ ଚିହ୍ନିଥାଏ କି? ତମେ ସପୋଜ ଗୋଟେ ବୟଫ୍ରେଣ୍ଡ ବନେଇବ, ତାକୁ ଚିହ୍ନିଥିବ ଜାଣିଥାବନି, କଥା ହେଲା ପରେ ଚିହ୍ନା ଜଣା ହୁଏ ନା? ନାଇଁ, କିଛି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନାଇଁ, ମୋର ଆରେ ଅଲରେଡି ମୁଁ ବି 4ଟା ବୟଫ୍ରେଣ୍ଡ ଅଛି। ମୋର ବି ଅନଲିମିଟେଡ ଗର୍ଲଫ୍ରେଣ୍ଡ ଅଛି। ଯାହା ବି କୁହ, ତମ ଭଏସ ଟା ବହୁତ ମସ୍ତ। ଭାବିବନି, ଇମ୍ପ୍ରେସ କରିବା ପାଇଁ କହୁଛୁ। ଗୋଟେ କଥା କୁହ, ମୋ ଭଏସ ଯାଉ ଚୁଲିକି? ଚୁଲି ବାକି କି ନୁହେଁ, ଚୁଲି କି ନୁହେଁ, ଏପଟେ ଚୁଲି ଫୁଲି ନାହିଁ। କଣ ଗ୍ୟାସ କୁ ଯାଉ? ଓକେ, ଠିକ ଅଛି, ଗ୍ୟାସ କୁ ଯାଉ। ହଁ ହଁ। ତମେ କିଏ କିଲ? ମୁଁ ତମ ଧରମ ଭାଇ। ଠିକ ଅଛି, ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆସିବ, ରାକ୍ଷୀ ବାନ୍ଧିବି ଆଉ। ଆସିବ କେଇଠି? ତମେ କଣ ହୋମ ମିନିଷ୍ଟର ତ? ହଁ, ମୁଁ ଏବେ ଡାଇରେକ୍ଟ ପ୍ରାଇମ ମିନିଷ୍ଟର କଥା ହଉଛି ତମ ସହିତ। ନବୀନ ପଟ୍ଟନାୟକ। ତମ ଘର ଟା କୋଉଠି କହିଲ? ଆମ ଘର ଜଳେଶ୍ଵର। ଜଳେଶ୍ଵର। ଜଳେଶ୍ଵର ଜାଣିଛ ନା? ନାମ୍ଫ ଜାଣିଛ? ଜଳେଶ୍ଵର ନାମ୍ଫ ଜାଣିଛ? ନାଇଁ, ମୁଁ ଜାଣିନି। ଆଉ ଶଳା କହୁଛ ଜଳେଶ୍ଵର, କହୁଛ ନା ଜାଣିନି। ତମ ଶଳା ବାଲିଆ ପାଳିଆ। ବାଲିଆ ପାଳିଆ ନୁହଁ? ହଁ, ତମେ କେମିତି ଜାଣିଲ? ତମ କଥାରୁ। ତମ ନାଇଁ କି ବାଲିଆପାଳରେ ଯୋଉ କଲେଜ ଟା, ହୁଁ। ସେଇଠି ଲାଇନ ମାରତେ ଯାଏ। ଆଉ ତମେ ଫୋନ ଟା କାଇଁ କରୁଛ କୁହନି? ନମ୍ବର ଟା କୋଉଠୁ ପାଇଲ? ଭଲରେ କହିବେ ତ କୁହ। ତତେ ତ କହୁଛୁ ବାଣ୍ଡ, ଭଲ ପାଉଛୁ ଭଲ ପାଉଛୁ, ଏତେ କଥା କାହିଁକି? ପାଠ ପଢା ଶିଖିନି, ସତ କଥା ଗୋଟେ ଝିଅକୁ ଭଲରେ କହି ବୁଝିବନି। ଗୋଟେ କାମ କର, ବାଲିଆପାଳ ଯାଅ। ବାଲିଆପାଳ ଯିବି ତ? ହଉ, ବାଲିଆପାଳ କେ ଜାଗା ଯିବି। ଚୁପ। ହ୍ୟାଲୋ। ହ୍ୟାଲୋ। ହଁ, କୁହ। ତମ ଘର ଟା କୋଉଠି କୁହନି? ବାଲେଶ୍ଵର। ଆଉ ତମ ବାଲେଶ୍ଵରରେ ଏମିତି ସବୁ ଭାଷା କୁହନ୍ତି ନା? ପ୍ରବଳ। ଆଉ ତମେ ବି ତ ତାହେଲେ ପ୍ରବଳ ମାତ୍ରାରେ କହୁଥିବ। ଆରେ ମୁଁ ଭାଷା ସେମିତି ନୁହେଁ ଯେ ଗୋଟେ ଝିଅ ସହିତ ନୂଆ ଝିଅ ସହିତ କଥା ହଉଛି ମାନେ ତା ଆଗରେ ଭଲ ଦେଖେଇଥିବି। ହଁ, ମୁଁ ଭାଇ ପୁରା ସତିକି ସାବିତ୍ରୀ। ବେ ହଉ, କଥାବାର୍ତ୍ତା ତ ହଉ, ଚିହ୍ନା ଜଣା ତ ହଉ, ଦେଖା ସାକ୍ଷାତ ତ ହଉ, ପ୍ରେମ ଦେଖ, ନ ହଉ, ସାଙ୍ଗ ତ ହଉ। କୁହ କୁହ। ମୁଁ ତମ ଲାଗି ଗୋଟେ ଝିଅ ଦେଖୁଛି। ବାକି ପୁରା ନଙ୍ଘା ବାଲା ଦେଖିବ ହେଲା। କଣ କଣ? ପୁରା ନଙ୍ଘା ବାଲା ଝିଅ ଟା ଦେଖିବ ହେଲା। ୟା ମାନେ ଟା କଣ? ମାନେ ଝିଅ ଟା ପୁରା ଜବରା ହେଇଥିବ, ଦେଖିବ ମାନେ ପୁରା କଷ। ମାନେ 10ଟା ଚାଉଳରେ ଗଢା ହେଇଥାଉ, ମାନେ ଦେଖତେ ପୁରା କଷ ଥିବା ଦରକାର। ତମେ ଗୋଟେ କାମ କର, ସେଇ ଯୋଉ କଥା ହଉଛନ୍ତି ଯିଏ ନା, ତାକୁ ଟିକେ ଫୋନ ଦିଅ। ହ୍ୟାଲୋ। ହ୍ୟାଲୋ। ହଁ ଭଉଣୀ। ହଁ ଭାଇ, ଜୁହାର। ହଁ, ଆଇ ମା କୁ କହିବ ଖାଇତେ ବାଢିକି ରଖିଥିବ, ମୁଁ ଯାଉଛି। ହଁ, ମୁଁ ତମ ଆଇ ମା କୁ କହିଛି ଖାଇବା ବାଢିବା ଲାଗି। ଆଉ ତମେ ଭାଇ ଖାଇବ। ଶୁଣ ଭାଇ, ତମେ ଗୋଟେ କଥା କୁହ ନା ମତେ ଏଇଠି। ଆଜ୍ଞା, କୁହ। ତମେ ତାକୁ କିସ କହିଦେଲେ ସେ ଭଲ ଦେଖାଯାଏ, ତମେ ମାରିକି ଦେଖ ଛୁଆଟାକୁ। ତମ ଇନଷ୍ଟା ଅଛି ନା? ନାଇଁ ନାଇଁ, ମୋର କିଛି ନାଇଁ। କିଛି ନାଇଁ? ନାଇଁ, ନାଇଁ ନା? କିଛି ନାଇଁ। ତନ୍ମୟଦା ହିରୋ ମାରିବ ହେଲା। ଓକେ। ମାରିକି ଦେଖ, ଛୁଆଟା କହିବ ଏତେ ହ୍ୟାଣ୍ଡସମ ଟୁକା ମତେ ଆଇ ଲଭ୍ ୟୁ କହିଛି ନା, ମୋ ପଛ ପଡିଛି ନା। ହ୍ୟାଲୋ। ହ୍ୟାଲୋ। ହଁ, ଶୁଣି ପାରୁଛ ତ? ହଁ, ଶୁଭୁଛି। ମୋ କାନ ଟା ଠିକ ଅଛି। କାନରେ ମୋବିଲ ପକେଇ ଦିଅ, ପୁରା ମୋବିଲ, ଭଲ ଲାଗିବ। ଆହୁରି କ୍ଲିୟର ଶୁଭା ହବ, ନହେଲେ ଜଡା ତେଲ। ଶୀତ ଦିନିଆ ନା। ତମ ଘର ବାଲିଆପାଳ ନା?
ଆଜ୍ଞା ଆମ ଘର ବାଲିଆପାଳ। ସେଇଥିପାଇଁ ମୁଁ କହୁଛି ଏଇ ମୁଢି ଗୁଡା କିଆଡେ ଯାଉଛ ଆମ ବାଲେଶ୍ୱରରୁ ଆଉ ତମ ବାଲିଆପାଳକୁ ନେଇଯାଉଛ ନା। ଆମ ବାଲିଆପାଳରେ ଫେମସ ଟା ହଉଛି ମୁଢି। ସତ କି? ମୁଢି ଆଉ ଇଟିଲି, ଧସା, ପରଟା, ଦହିବରା, ଖିଚିଡି। ହଉ ହଉ ଛାଡ, ଆଉ ଆଇ ମା କାହାଣୀ କୁହନି। ତମେ ଏଠି ସେ ତମକୁ ଆଇ ଲଭ୍ ୟୁ କହୁଛି, ତମେ ଆଇ ଲଭ୍ ୟୁ ଟୁ କୁହ ହେନେ। ଆକ୍ଚୁଆଲି ଗୋଟେ କଥା, ତମେ କମେଡି ବହୁତ ଭଲ କରୁଛ। କମେଡି ତ ମୁଁ ନଙ୍ଗା କରେ। ଆକ୍ଚୁଆଲି ଗୋଟେ କଥା, ମୁଁ କମେଡି ନଙ୍ଗା କରେ। ଗୋଟେ କଥା କୁହ, ତମେ ଏଇ ଲଙ୍ଘା ମାନେ କଣ? ନଙ୍ଗା ହଉଛୁ ମାନେ କିସ କହନା, ଏଇ ଯେ ମାନେ ଭୁତୁଣି ଭଳିଆ ଦେଖାଯାନ୍ତି। ଆରେ ନା ନା, ଲଙ୍ଘା ମାନେ ପୁରା ମୁଁ କହିଥାନ୍ତି ନା, ମୁଁ ଗୋଟେ ମ୍ୟାରେଜ କରି ଗୋଟେ ଝିଅକୁ ମୁଁ କହିବି ନା ତମକୁ ଗୋଟେ ଭୁତୁଣି ଭଳିଆ ଝିଅ ଦେଖତେ, ଗୋଟେ କଷ ଦେଖ, ଗୋଟେ ଅପସରୀ ଭଳିଆ। ଓକେ, ଗୋଟେ କାମ କରିମି ଆଉ ସିଙ୍ଗଲା ସିଙ୍ଗଲା। ଆରେ ସେପଟେ ଏରିଆ ମୁଁ ଘାଣ୍ଟି ଦେଇଛି ତମେ। ନା ଭାଇ ସେଟା ଭାଇ ସାକୁ ମୁଁ ସେଟିଂ କରେନି। ହେଲୋ। ହଁ ହେଲୋ, ତମେ ଫଟୋ ଦବା ଲାଗି ଡରୁଛ କି? ନାଇଁ ନାଇଁ, ମୁଁ ଫଟୋ ଦେମି ଚୋରି କରୁଛି ନା, ଫଟୋ କରିବା ପାଇଁ ଡରିବି। ତମେ ଇନଷ୍ଟାଗ୍ରାମ କରୁଛ ନା? ହଁ, ମୁଁ ଟୋଟାଲି ଗ୍ରୁପ ଫଟୋ ଦେମି, ତମେ ଗ୍ରୁପ ଫଟୋ ଦେମି, ତମେ ଯେଇଟାକୁ ତମେ ଯାହା ଚଏସ୍ କରିବ ସେଇଟା। ନାଇଁ ନାଇଁ, କିଛି ଗ୍ରୁପ ଫଟୋ ଦରକାର ନାହିଁ, ଜଷ୍ଟ ତମ ଫଟୋ ଦବ। ତମ ଗ୍ରୁପ ରେ ଯୋଉ ଅଳିଆ ମାନେ କଥାବାର୍ତ୍ତା କରୁଛନ୍ତି, ମତେ ଏସବୁ କଥାବାର୍ତ୍ତା ଭଲ ଲାଗୁନି। ଆଉ ଖାସ କରି ମୋ ଭାଇର ଫଟୋ ଗୋଟେ ଦବ। ମୋର ଭଉଣୀ ଅଛି, 2ଟା ଭଉଣୀ ଅଛି, ଆଉ ମୋ ମାଲ ବି ଅଛି, ଆଉ ଦରକାର ନାହିଁ ମୋର ମାଲ ସେଟିଂ କରିବା। ନାଇଁ ସେଟିଂ ନୁହଁ, ମୁଁ ତମକୁ ପରେ ଭାଇ ଡାକିଲି, ତମେ ଏମିତି କାଇଁ ଖରାପ ଭାବୁଛ? ନା ନା, ମୋର 2ଟା ଭଉଣୀ ମୋର ରାକ୍ଷୀ ବାନ୍ଧୁଛନ୍ତି, ଠିକ ଅଛି, ଆଉ ଦରକାର ନାହିଁ। ଆକ୍ଚୁଆଲି ଗୋଟେ କଥା କୁହ, ମୋର ଭାଇ ଭାଇ ନାହିଁ, ସେଇଥିପାଇଁ ତମକୁ କହିନି ପରା। ଏଠି ତମର ସେଠି ଆମେ ବାଲିଆପାଳିଆ ମାନଙ୍କୁ ଭଉଣୀ କରେନି, ଯାହା ନିଜ ଭଉଣୀ। ମେଣ୍ଢାଗିଆ ପରା, ବାଲିଆପାଳିଆ ପରେ ମେଣ୍ଢାଗିଆ ନଥାନ୍ତି ନା।